ବନ୍ଦ କଲେ ପାଖରେ ମିଟିଂ ସରିଲା ପର୍ଯ୍ୟନ୍ତ ବାହାରିକି ମାଇକ୍ ଲଗେଇ ବିଜୁ ଜନତା ଦଳର ବରିଷ୍ଠ ନେତା ସବୁ କଥାରେ ଯିଏ ଆମକୁ ସହଯୋଗ କରନ୍ତି ଶ୍ରୀ ଜଗଦୀଶ ନାୟକ ତାଙ୍କ ପାଇଁ ଗୋଟେ ଜୋରଦାର କରାଦଳୀୟ ବାଦ ବନ୍ଦ କଲେ ପାଖରେ ମିଟିଂ ସରିଲା ପର୍ଯ୍ୟନ୍ତ ବାହାରିକି ମାଇକ୍ ଲଗେଇ ମାଙ୍ଗା ମହୋତ୍ସବ 2023ର ଉଦ୍ଯାପନୀ ଦିବସର ମୋତେ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ ମାନ୍ୟବର ବିଧାୟକ ତଥା ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏଥିସହ ମାହାଙ୍ଗା ମହୋତ୍ସବ କମିଟିର କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି। ଦର୍ଶନ କରୁଛନ୍ତି ଆପଣମାନଙ୍କର ଯେଉଁ ସତ୍କାର କରୁଛନ୍ତି ଆପଣମାନଙ୍କର ମାନସିକ ସ୍ତରରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ ଯେଉଁଭଳି ଭାବରେ ଏଇ ଯେଉଁ ମହୋତ୍ସବ ଆରମ୍ଭ କରିଛନ୍ତି ନିଶ୍ଚିତ ଭାବରେ ଏ ଦେବମାନେ ଏମିତି ସୁଖ ଶାନ୍ତି ସମୃଦ୍ଧି ଥାଆନ୍ତୁ। ମା ଭଉଣୀଙ୍କୁ ସମ୍ମାନ ଦିଅନ୍ତୁ। ଏହି ମାଙ୍ଗା ମାଟି ସମଗ୍ର ବିଶ୍ୱରେ ଏକ ଅନନ୍ୟ ମାଟି ଭାବରେ ପରିଗଣିତ ହେଉ ଏତିକି ନିବେଦନ କରାଉଛି। ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ଅଛନ୍ତି ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ ବିଧାୟକ ମଞ୍ଚ ଉପରେ ଥିବା ସମସ୍ତ ମନ୍ତ୍ରପାଠ ଦେବ ବନ୍ଦ କର କର୍ପୂର ଆଳତୀ ଦେଉ ସ୍ୱାଗତ ଜଣାଉଛି ଯାହାଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଯାହାଙ୍କର ସହଯୋଗ ସଦିଚ୍ଛାରେ।